ଜିଇଁବାର ରାହା। କିଛି ସ୍ୱପ୍ନ ଅଛି, କିଛି ଆଶା ଅଛି, କିଛି ସ୍ୱପ୍ନ ଅଛି, କିଛି ଆଶା ଅଛି, କିଛି ରହିଛି ଯନ୍ତ୍ରଣା। ଏସବୁ ଏତେ ସହଜ ନୁହେଁ, ତଥାପି ରହିଛି ଦୃଢ଼ ମନା। ସଫଳ ବିଫଳ ମଧ୍ୟେ ମନ ଘାଣ୍ଟି ହେଉଛି, ସଫଳ ବିଫଳ ମଧ୍ୟେ ମନ ଘାଣ୍ଟି ହେଉଛି, ପଡ଼ି ଉଠି ଚାଲିବାକୁ ଜୋର ଧରିଛି, ବାସ୍ କିଛି କରିବାର ଆଶା ଦେଖିଛି, ବାସ୍ କିଛି କରିବାର ଆଶା ଦେଖିଛି, ତେଣୁ ଜିଇଁବାର ରାହା ରହିଛି।